नमस्कार दर्शक बंधु मु रणित आपको स्वागत करुँच मो यूट्यूब चैनल को जहाँ नाम रणित फरी। दर्शक बंधु आज आम गोटे जगह बुली जाकि आपंथे शुणी देवमाली पर्वतमाला जोड़ा कि ओडिशा सब गोटे टॉप हिल जोड़ी कि आम जर्नी आरंभ करो सांगे गोटे भाई बलिया बोली लालू बाबू हर भाई तो एंजय करूँ चलतु जर्नी आरंभ करवा। आमर बाहर थिला अराउंड 5:30 रे किंतु निद्र देवता जो टे विलंब हो गला बर्तमान आसिक पहुँची 7:15। आई होप कि आम टाइम अनुसार आम पहुँची जीवु तो ये वर्षा पागर आम प्रति वर्ष गोटे जर्नी करूँ तो भाविली वर्ष ये जर्नी को कैप्चर करवा आपण मान सेयर करवा तेरे चलतु आरंभ करवा। रायगढ़ पखापाखि दर्शक बंधु देवमाली हम 121 किलोमीटर तो हाई बर्तमान टी आम तेल टी पकईने जहाँ आवश्यक पड़ू जस्ट वेट तो सब तेल पक सारापर ये राइडर आम आरंभ कर जर्नी देखा जो आम आप्रक्सीमेटली टाइम रखीचु कि 1:30 सुधा कि 2 सुधा आम पहुँची जब देवमाली कारण से पट अंचल प्रबल वर्षा माने आम एराउंड लखीमपुर में भी वर्षा को पाइबु यू हूँ लखीमपुर एराउंड 60 किलोमीटर तो जर्नी को एमती ही एंजय करूँ कारण बहुत चाहिए यहाँ फॉरवर्ड कर दे था किंतु जेहेतु आपण माने एंजय करूँ ग्रीनरी को तेणुकर मुझे कंटिन्यू रखी तो यहपरी भाव में आम जर्नी को जी आप कही रखे दर्शक बंधु आम 2-3 स्टॉपेज रखीचु जोद्वारा कि आम आप बहुत किसी इनफर्मेशन दे पारू तो यह हूँ रायगढ़ बाहर दृश्य जो टूअर्स आम कोरापुट आड़ को जीवा आम से कोरापुट दे कि ही जीवु तो एंजय करूँ बर्तमान जर्नी आरंभ होमती गुड़ाए जिन आप बाट सारा देखा पाइबे। दर्शक बंधु आज आम सांगे अच्छा जर्नी जमीक आपको स्टार्टिंग कही पचर जी बस होती बलिया भाई जी आप जूनियर हे बैक चला हरप्रसाद भाई तो से बुलेट अच्छा आम आम गाड़ी अच्छु होंडा साइन रे एसपी साइन प्रतिज्ञा कि हवार कि अभाव था तेणुक चाहल कि हवा देदे तो हवा देचु एराउंड 10 किलोमीटर आसापर आम हवा देचु गाड़ी में चलतु पुणी थे आम जर्नी को कंटिन्यू रखा दस बंधु आप कोरापुट जब आसबे गुड़ाए जगह देखा पाइबे आनवेड कोरापुट तो एमती स्वर्ग कहले तुति हेनी कारण गुड़ाए एमती जगह अच्छी जोटा कि आपति भाव में जीवन थे बुलवा दरकार तो प्रत वर्ष आम गोटे जर्नी थाए अगस्ट मसने आम चार पाँच जन तो आम चेष्टा करूँ कि कौटिना कौटी जीव कि यथरक किसी एमती प्लान ना तो किसी कम सागर यू आम जड़ी नलु तो ये एमती गुड़े जगह तो बुलीचु कितु के ब्लग कराही तो चेस्टा कलु जेहेतु आपयर करवा तो यीडियोटी से जब आपको पसंद लगे प्लीज सेयर करूँ तो आपरखे जदि नर्माल डे आप आसपारे कोरापुट जापर देवमाली कोरापुट ट्रेन आसपर हीराखंड नचे बस रुविधा अच्छी आप आसिक जीवे कुंदुली आपको जीवा पड़ो चलत एंजय करूँ जर्नी को मैंने आप देखिपुर दर्शक बंधु केते सुंदर परिवेश केते सुंदर जगह माने नॉर्मल राइडिंग जना पड़ ना कि जिते बड़े वीडियो को देखुचु मु भी मत भी निजक लभ लगुच सुंदर जगह बोली तो एमती ही आने भलपाइवा दे था एमती वीडियो को देखु
ଦଶବନ୍ଧୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଣା, ଯେଉଁଟାକି ଏରାଉଣ୍ଡ 30 କିଲୋମିଟର ରାୟଗଡ଼ାରୁ। ସେଇଟା ଗୋଟେ ଛକ, ଏଠି ଆମେ ଟିକେ ଚା ଟିକେ ନେଇଗଲୁ, ଯେଉଁଦ୍ୱାରା କି ଜର୍ଣ୍ଣିଟା ଟିକେ ଖୁସିରେ ଯିବ। ଜଳଖିଆ ବି କରିନେଇଛୁ ସେଠି। ବର୍ତ୍ତମାନ ଆସି ପହଞ୍ଚେ ଦଶବନ୍ଧୁ ରାୟଗଡ଼ା ଆଣ୍ଡ କୋରାପୁଟ ବର୍ଡ଼ର, ଯେମିତି ଆପଣ ଦେଖୁଥିବେ ସ୍ୱାଗତମ କୋରାପୁଟ। ତ ଏଇଟା ପଡ଼ିଯାଏ ଏରାଉଣ୍ଡ 40 କିଲୋମିଟର ପର ଦର୍ଶବନ୍ଧୁ ରାୟଗଡ଼ାରୁ ବର୍ଡ଼ର ପଡ଼ିଯାଏ, ରାୟଗଡ଼ା କୋରାପୁଟ ବର୍ଡ଼ର। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁ କୋରାପୁଟ ଜିଲ୍ଲାରେ। କୋରାପୁଟର ଦୃଶ୍ୟ ଦର୍ଶବନ୍ଧୁ କହିଲେ ବିଶ୍ୱାସ ହେବନି, ଆପଣମାନଙ୍କୁ ଦେଖିକି ହିଁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଲକ୍ଷ୍ମୀପୁରରେ। ଏଇଟା ଗୋଟେ ଟଫ୍ ହିଲ୍ ଅଛି ଦର୍ଶବନ୍ଧୁ, ଯେଉଁଠିକି ଆପଣମାନେ ପଏଣ୍ଟ ଭ୍ୟୁ ନେଇପାରିବେ, ହିଲ୍ ଭ୍ୟୁ ନେଇପାରିବେ। ଦୃଶ୍ୟରେ ଏଇଟା ସେଇ ଘାଟି ହିଁ, ଲକ୍ଷ୍ମୀପୁର ଘାଟି ବର୍ତ୍ତମାନ ଓହ୍ଲଉଛୁ ଆମମାନେ। ଅଲରେଡ଼ି ଯେମିତି ଆପଣ ଦର୍ଶବନ୍ଧୁ କହୁଥିଲି ବର୍ଷା ଆମେ ପାଇଯିବୁ, ତ ଲକ୍ଷ୍ମୀପୁରରୁ ଆମେ ବର୍ଷା ଜୋରଜାର ଚାଲିଲା, ଜୋରଜାର ମାନେ ହାଲତ ବେହାଲ। ତ ଫିର୍ ବି ଚେଷ୍ଟା କରୁଛୁ କି ସବୁ ଜିନିଷକୁ କ୍ୟାମେରାରେ କ୍ୟାପଚର କରିବା ପାଇଁ। ତମେ ଏହାପରେ ଷ୍ଟପେଜ୍ ପାଇବ ଦର୍ଶବନ୍ଧୁ କାକେରିଗୁମା, ଯେମିତିକି ଆପଣମାନେ ଶୁଣିଥିବେ କାକେରିଗୁମା। ଏଇଠି ବି ଯେଉଁ ଦୂରରେ ଯେଉଁ ଦେଖାଯାଉ ଦର୍ଶବନ୍ଧୁ, ସବୁ ହେଉଛି ମାଇନ୍ସ ଏରିଆ, ଯେଉଁ ନୂଆ ମାଇନ୍ସ ହେଇଛି ତା ନାଁଟା ତ ମୁଁ ଭୁଲି ଯାଇଛି। ତ ଫାଇନାଲି ଆମେ ପହଞ୍ଚିଛୁ କାକେରିଗୁମାରେ। କାକେରିଗୁମାରେ ସେତେଟା ବର୍ଷା ନଥିଲା। ତ କାକେରିଗୁମାରେ ଦର୍ଶବନ୍ଧୁ ଆମେ ଲେଫ୍ଟ କାଟିନେବୁ, ଗୋଟେ ସର୍ଟକଟ୍ ବାଟ ଅଛି ଯେଉଁଟାକି ସିଧା ଯାଇକି ବାହାରିବ ଦାମନଯୋଡ଼ି ଦେଇକି ଶିମିଳିଗୁଡ଼ା, ସେ ରୋଡ଼୍ରେ ଆମେ ପହଞ୍ଚିଯିବୁ। ତ ଆପଣ ବି ଯଦି ଆସୁଛନ୍ତି ରାୟଗଡ଼ା ଥ୍ରୁ ବାଇକ୍ରେ, ଯଦି ଜର୍ଣ୍ଣି କରୁଛନ୍ତି ବାଇକ୍ ରାଇଡ଼ର ଯଦି ହେଇଥିବେ କେଉଁମାନେ, ସେମାନେ ଏଇ ୱେକୁ ଦେଖିପାରିବେ, ଏଇ ୱେରେ ଯାଇପାରିବେ। ତ କାକେରିଗୁମା ପରେ ଗୁଡ଼ାଏ ମନୋରମ ଦୃଶ୍ୟ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଯେମିତି ଦର୍ଶକ ଯେଉଁ ଦୂର ଦୂର ଯେଉଁ ପାହାଡ଼ ସବୁ ଦେଖାଯାଉ, ସବୁ ହେଉଛି ଦାମନଯୋଡ଼ିର ମାଇନ୍ସ ଏରିଆ। ତ ଗୋଟେ ସୁନ୍ଦର ନଜାରା, ଏଇ ସବୁ କିଛି ମାଇନ୍ସ ଏରିଆ। ଏମିତି ଗୁଡ଼ାଏ ଏମିତି ମାଳି ହିସାବରେ ସେମାନଙ୍କର ପାହାଡ଼ର ନାଁ ସବୁ ଅଛି, ତ ମୋତେ ବି ଜଣା ନାହିଁ ସେ ନାଁ ସବୁ, କିନ୍ତୁ ଏମିତି ପ୍ରତି ମାଳି ହିସାବରେ ଯଦି ହେଇଥାନ୍ତା, ଯେଉଁ କୁହୁଡ଼ି ହେଇଛି ଦର୍ଶବନ୍ଧୁ ସେ ଏରିଆରେ ଅଲରେଡ଼ି ମାଇନ୍ସ ଚାଲିଛି, ଯେଉଁଟାକି ମୁଁ ଦେଖନ୍ତୁ ଯେଉଁ ଦେଖାଯାଉଛି ମାଇନ୍ସ ଚାଲିଛି, କିନ୍ତୁ କୁହୁଡ଼ି ଯୋଗୁଁ ସେଟା କଭର୍ ହେଇଯାଇଛି, ତ ଆପଣଙ୍କୁ ଆଉ ମୁଁ କିଛି ଦେଖାଇ ପାରୁନି। ତ କହିଲେ ଦର୍ଶବନ୍ଧୁ କାକେରିଗୁମାରୁ ଦାମନଯୋଡ଼ି ଏରାଉଣ୍ଡ 22-25 କିଲୋମିଟର ହେବ ଯେଉଁ ସର୍ଟକଟ୍ ୱେରେ। ଯଦି ଆମେ କୋରାପୁଟ ଦେଇକି ଯାଇଥାନ୍ତୁ, ତ ପୁଣି ଆମକୁ ବହୁତ ବାଟ ପଡ଼ିଥାନ୍ତା, କାରଣ କାକେରିଗୁମାରୁ କୋରାପୁଟ ଏରାଉଣ୍ଡ 50 କିଲୋମିଟର, ପୁଣି ସେଇଠୁ ଶିମିଳିଗୁଡ଼ା ପୁଣି 30 କିଲୋମିଟର, ତ ଅଧିକ ବାଟ ବୁଲିବାକୁ ପଡ଼ିଥାନ୍ତା। ତ ସର୍ଟକଟ୍ ୱେରକୁ ଆମେ ନେଇକି ଗଲୁ, ଯଦ୍ୱାରାକି ଆମେ ଜଲ୍ଦି ପହଞ୍ଚିଯିବୁ। ତ ବର୍ତ୍ତମାନ ଟାଇମ୍ ହେଇଛି ଦର୍ଶବନ୍ଧୁ ଏରାଉଣ୍ଡ 11, ମାନେ ଆମକୁ ବର୍ଷା ଯୋଗୁଁ ରାୟଗଡ଼ାରୁ କାକେରିଗୁମା ପହଞ୍ଚିବା ପାଇଁ ଆମକୁ ଲାଗିଲା 3 ଘଣ୍ଟା, ଏରାଉଣ୍ଡ 3 ଘଣ୍ଟା, ଯେହେତୁ ଷ୍ଟପେଜ୍ ବି କିଛି ଥିଲା ଆମର। ଦେଖନ୍ତୁ ଦର୍ଶକ ଅତି ସୁନ୍ଦର ନଜାରା, ଆଉ କହି ରଖେ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, କିଛି ଯଦି ଭୁଲ ଥିବ କ୍ଷମା କରିଦେବେ, କାରଣ ମୁଁ ଚେଷ୍ଟା କରୁଛି କେବଳ ଆପଣମାନଙ୍କୁ ଏଇ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟକୁ ଦେଖାଇବା ପାଇଁ, ଆଉ ମୋ କିଛି ମତଲବ ନାହିଁ ମୋର, କେବଳ ଆପଣମାନେ ଆମ ସାଙ୍ଗରେ ଏମିତି ଯେହେତୁ ଯୋଡ଼ିକି ଅଛନ୍ତି, ତ ଏନ୍ଜୟ କରନ୍ତୁ, ତାହା ହିଁ ଆମର ଗୋଟେ ଆଶା। ଆଉ ନିହାତି ଭାବରେ ଆପଣଙ୍କୁ ଭଲ ପାଇବା ଦେବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଅଳ୍ପ ସମୟ ମଧ୍ୟରେ ଆମେ ଦାମନଯୋଡ଼ି ମଧ୍ୟ ଏଣ୍ଟ୍ରି କରିବୁ, ଦାମନଯୋଡ଼ି ପହଞ୍ଚିବୁ, ଦାମନଯୋଡ଼ି ବି ଅଳ୍ପ ବହୁତ ଆପଣଙ୍କୁ ଆମେ ଦେଖାଇଦେବୁ। ଦଶବନ୍ଧୁ ଏଇଟା ହେଉଛି ୱେ ଟୁ ମାଇନ୍ସ ଏରିଆ, ମାନେ ଏପଟୁ ମାଇନ୍ସ ପାଇଁ ଗାଡ଼ି ଗୁଡ଼ା ସବୁ ଯାଏ। ଦେଖନ୍ତୁ ଯେମିତିକି ଟିକେ ଏଟିଏମ୍ରେ କାମ ଥିଲା, ତ ଏଟିଏମ୍ରେ ଆମେ ଅଟକିଥିଲୁ ଦାମନଯୋଡ଼ି ଏଣ୍ଟ୍ରାନ୍ସରେ। ଦାମନଯୋଡ଼ି ଏଇଟା ଯେଉଁ ୱେଟା ଦେଖୁଛନ୍ତି ସେପଟେ ଦେଖିଲେ ଯାହା ପ୍ରଥମେ, ତା ହେଉଛି ଏଇ ୱେଟା ହେଉଛି ଦଶବନ୍ଧୁ କମ୍ପାନୀ ଏରିଆ, ଆଗକୁ ଦାମନଯୋଡ଼ି ଟାଉନସିପ୍ ବି ଅଛି। ଦାମନଯୋଡ଼ି ଆପଣ ଥାନା
एवरीथिंग पाई जिबे जहाँ जहाँ आवश्यकता अच्छी सब जिन रामचंद्र अच्छी छोटिया सहर कोरापुट रु सुंदर सहर आमको समय तो नहीं नचे आम आपण को बुले था दामनचंडी जो भितर जी कटा बाउंड मंदिर अच्छी सांगे गुड़े पार्क फार्क अच्छी मंदिर सब बुले था ये सब टाउनशिप जिते भी एम्प्लॉय अच्छा से भितर रुहति जो गेट देखुं ये मार्केट बसे लोकल मार्केट बर्षा तो कंटिन्यू चली आग भी जोर जा कर एटा हूँ दर्शक बंधु दामनचंडी आपण मैंने शुणी नालको जो अच्छे बर्तमान पहुँचल आम सिमिलीगुड़ा बर्षा जोर जार देख पारे ये आम खाइबा नहीं जीव बर्तमान आस पहुँचला बारटा सिमिलीगुड़ा सहर आम खाइबापी टे भर को जाऊ जोद्वारा कि आम जीवु दर्शक बंधु सिमिलीगुड़ा को लगिकी सुनावेड़ा अच्छे जैसे मैंने शुणी थे 4-5 किलोमीटर भितर ही मानने सिमिलीगुड़ा लगिकी अच्छे तो सुनावेड़ भी जो एरोप्लेन रार्ट सब या शुणी थे जो आपंट आपणकर मानने स्टे सिमिलीगुड़ा कि सुनावेड़ा भी कर खाइबा नहीं तो सब आम सिमिलीगुड़ा आसी जाइ खाइबारे आम नहींचु भेज फ्राइड राइस भाई बलिया भाई फुल एंजय कर बर्षा तो आसिक आम पहुँची सारी कुंदुली हाट रे जोड़ा कि गोटे विश्व प्रसिद्ध हाट मध्य पहुँचलुँ कुंदिलू जोटा कि है कोरापुट जिले में आसूँ जानी आम सिमिलीगुड़ा देखिए बर्तमान आसीचु यू अराउंड 12-10 किलोमीटर होठू बर्तमान देवमाली हूँ केवल 23 किलोमीटर आई होप कि बाकी जर्नी आप एंजय करेंगे जमीक गुड़ाए जिन देखिपारे आप जानवाक चाहूँ कमी कौन पहुँचे कौन ना प्लीज कमेंट जन पारे निहत भाव में गाइड करूँ चलतु एंजय करूँ बाकी जर्नी बर्तमान आम दर्शक बंधु टूवार्ड्स देवमाली देखुवे कि सामने देखा जाऊनि कैमरार में भी अल्प बहुत कैप्चर होने माने जहाँ देखुं किंतु जदि प्रेजेन्ट था अपने भी फिल कर पारे कि सामने रोड कि देखा जाऊनि अराउंड 10 मीटर भितर ही सब कुछ देखा जाऊँ तो कैमरारे जहाँ हूँ कैप्चर बहुत भल हो जो सैड्रे देखुं दर्शक बंधु कोरापुट माने ओडिशा रे मांडिया चाष प्रसिद्ध बाट सारा जिते भी ग्रीन आप प्लेन देखी सब मांडिया मिलेट जोटा कह जाए डिफरेन्ट टाइप मिलेट ही कराए बर्तमान ये मांडिया माने बाड़ मांडिया बाड़ ही यहाँ तो सब घास बाछबार व्यस्त अच्छा माँ मैंने बर्षा सांगे घास बाछबार व्यस्त अच्छा आ कही रखे दर्शक बंधु कि मांडिया उत्पादन में कोरापुट जिला हूँ सर्वश्रेष्ठ बा तो आप देखिपे किपरि दृश्य तो प्लीज लाइक सेयर करते अने मैंने आसीपारे तो आपड़ी कि ये लॉकडाउन टाइम परिस्थिति होती ना नॉर्मल सब आम जिला आम अंचल अनडिवाइडेड कोरापुट डिस्ट्रिक्ट तो एंजय करते चलते बाकी दृश्य दर्शक बंधु बर्तमान मानने तो ये ज्ञानी नुह कि एगे टू जो किसी कहि कि मो सांग मो सांग अच्छे कि लाल विहारी गवान जी कि बर्तमान 5 वर्ष धरिकी सी चाष कम कर सी किसी ये एनवायरमेंट नहीं किसी कहे जहाँकि रहा चाषवास तो लालू भाई प्लीज आप आरंभ करूँ
ହ୍ୟାଲୋ, ଯଦି ଚାଷ ବିଷୟରେ କହିବାକୁ ଗଲେ କୋରାପୁଟରେ ବେସିକାଲି ମିଲେଟ୍ସ ଦେଖିବା, ତେବେ ମାଣ୍ଡିଆ ଯେଉଁଟା ରାଗି, ରାଗି ଆମେ ବହୁତ ସାରା ଦେଖିବା ଦେଖିବା ରାଇଗଡ଼ା କୋରାପୁଟ ମଙ୍ଗଲ ଛାଡ଼ୁ ଏହିପରି ଯେଉଁମାନେ ବହୁତ ଜାଗାରେ ଯେହେତୁ ମୁଁ ମିଲେଟ୍ ବିଷୟରେ କାମ କରୁଛି, ଏଠି ମଧ୍ୟ ଯୁଡ଼େ ସାରା ଏନ୍ ଜି ଓ ଏଇ ଡିଷ୍ଟ୍ରିକ୍ଟରେ କୋରାପୁଟ ଡିଷ୍ଟ୍ରିକ୍ଟ ଯୁଡ଼େ ସାରା ଏନ୍ ଜି ଓ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ଏରିଆରେ ଆମର ପଟାଙ୍ଗୀ ବ୍ଲକରେ, ଏଇଟା ପଟାଙ୍ଗୀ ବ୍ଲକ ଅଣ୍ଡର ଯାଉଛି, ଏଇଠି ମଧ୍ୟ ଆମର ଗୋଟେ ଏନ୍ ଜି ଓ ଅଛନ୍ତି, ସେମାନେ ମିଲେଟ୍ ମିଶନ ପ୍ରୋଜେକ୍ଟଟାକୁ ଚଲାଉଛନ୍ତି। ତ ଏଇଠି ମଧ୍ୟ ଆମେ ଦେଖିଲୁ, ଦେଖିକି ବହୁତ ଖୁସି ବି ଲାଗିଲା ଆଜ୍ ଏ ଡିଷ୍ଟ୍ରିକ୍ଟ କୋଡେଣ୍ଟ ରାୟଗଡ଼ା। ତ ଏଠି ମଧ୍ୟ ସେମାନେ ମିଲେଟ୍ ମିଶନରେ କାମ କରୁଛନ୍ତି, ଇଭେନ୍ ବେସିକାଲି ଏଠି ମାଣ୍ଡିଆ ଚାଷ ଲାଇନ୍ ଲାଇନ୍ ଏସ୍ଏମ୍ଆଇ ସେଗୁଡ଼ା ସବୁ ଏଠି ସେହି ପଦ୍ଧତିକୁ ଅବଲମ୍ବନ କରିକି ଆମର ଆଦିବାସୀ ଭାଇ ଭଉଣୀମାନେ ଚଲେଇଛନ୍ତି, ବହୁତ ଖୁସିର କଥା। ଆଉ ତା ସହିତ ଏଠି ଆମେ ଦେଖିବାକୁ ପାଇଲୁ କିଛି ସ୍ପାଇସେସ୍ କଲ୍ଟିଭେସନ୍ ବି ରହୁଛି। ତ ସ୍ପାଇସେସ୍ କଲ୍ଟିଭେସନ୍ କ'ଣ କହିବ, ତ ଆମର ହଉ କି ଅଳେଇଚ, ଲବଙ୍ଗ, ଆଉ ଗୋଲମରିଚ ଏଗୁଡ଼ାକ ବି ଏଠି ହେଉଛି, ଆପଣ ସେଗୁଡ଼ାକ ବି ଏଠି ଦେଖିପାରିବେ। ଆଉ ପଟାଙ୍ଗୀ ଟୋଟାଲ ଏଣ୍ଟାର ଏରିଆରେ ଯେଉଁଠି ଦେଖିବେ ହିଲ୍ ଏରିଆ, ସେଠି ବେଳେବେଳେ ଗୋଟେ ଗୋଟେ ଜାଗାରେ ରିସୋର୍ଟ ଭଳିଆ ଗୋଟେ ଜାଗା ବି ଅଛି, ଫାର୍ମ ହାଉସ୍ ଭଳିଆ ଅଛି, ସେଠି ମଧ୍ୟ ବହୁତ ସାରା ସ୍ପାଇସେସ୍ କଲ୍ଟିଭେସନ୍ ହେଉଛି। ତ ବହୁତ ଖୁସିର ବିଷୟ ଏଇଟା। ଫାଇନାଲି ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଦେଓମାଳି ପାହାଡ଼ ଉପରକୁ। ଦେଖୁଥିବେ ହରଭାଇ ଫୁଲ୍ ଏନ୍ଜୟ କରୁଛନ୍ତି, କାରଣ ଯେଉଁ ରେଟ୍ରେ ପବନ ହେଉଛି ଆପଣଙ୍କୁ କ'ଣ କହିବୁ ଆମେ, ମାନେ ସେ କିଛି କହୁଛନ୍ତି ଯେଉଁଟାକୁ ମୁଁ ମ୍ୟୁଟ୍ କରିଦେଇଛି, କିଛି ପ୍ରାଇଭେଟ୍ କଥା। ତ ଆପଣ କେବଳ ଦେଖନ୍ତୁ ଦୃଶ୍ୟକୁ, ମାନେ କେଉଁ ରେଟ୍ରେ ପବନ ହେଉଛି କିଛି ବି ଦେଖାଯାଉନି ଆଗରେ କ'ଣ ଅଛି, ଆଗରେ ପୁଣି ଅଧିକ ମଜାଦାର ଜିନିଷ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେଇଟା ମୁଁ ଏପଟେ ବଳିଆ ଅଛି, ପୁଣି ଏଇଟାକୁ ସୁଟ୍ କରୁଛନ୍ତି ଲାଲୁ ଭାଇ। ଦେଖନ୍ତୁ କେବଳ ଦୃଶ୍ୟକୁ ଦେଖନ୍ତୁ କିପରି ଭାବରେ ପୁରା ଗୋଟେ ବହୁତ ଭଲ ଜିନିଷ ହେଇଛି କି ପୁରା ଟପ୍ ହିଲ୍କୁ ଗାଡ଼ି ଆପଣ ଆଣିପାରିବେ, ଫୋର୍ ହ୍ୱିଲର୍ କିମ୍ବା ଟୁ ହ୍ୱିଲର୍ ବାଟ ବହୁତ ଭଲ ଅଛି, କେବଳ ଏତିକି ଟିକେ ସତର୍କ ରହିବେ କାରଣ ଟିକେ ଘାଟି ଏରିଆ ଯେହେତୁ, କିନ୍ତୁ ୱାନ୍ ୱେ ନୁ ଆରାମସେ ଓସାରିଆ ହେଇକି ରୋଡ଼ ଅଛି, ତ ଯେଉଁଦ୍ୱାରା କି ଆପଣମାନେ ଆରାମସେ ଆସିପାରିବେ। ତ ହରଭାଇଙ୍କ କଥା ତ ଆପଣ କିଛି ଜାଣିପାରୁନଥିବେ, ତ ମୋ କଥାକୁ ଧ୍ୟାନ ଦିଅନ୍ତୁ। ତ ଆମେ ଆପ୍ରକ୍ସିମେଟଲି ଆମେ କହିବା ଅନୁଯାୟୀ ଦୁଇଟା ବେଳକୁ ଏରାଉଣ୍ଡ ଆମେ ପହଞ୍ଚିଗଲୁ ଦେଓମାଳି ପାହାଡ଼ ଉପରକୁ। ଆଗକୁ ପୁଣି ଗୁଡ଼ାଏ ଜିନିଷ ଅଛି ଦେଖିବାର ଅଛି, ଦେଖାଯାଉ ଆଗରେ କିପରି ଭାବରେ କି ଦୃଶ୍ୟ ଅଛି। ତ ହରଭାଇ ପୁରା ଖୁସି, ପ୍ରାଣହେନ୍ସ କରିବାରେ ବ୍ୟସ୍ତ ଅଛନ୍ତି। तेरे संग यारा सतरंग बहारा, देखे भाई ना भाव ये रात दीवानी दिल का सितारा सर। ବର୍ତ୍ତମାନ ଦୃଶ୍ୟ ବନ୍ଧୁ, ଆମେ ଉପରକୁ ଆସି ପହଞ୍ଚି ସାରିଲୁଣି, ସେତେବେଳେ ଯେଉଁ ଜାଗାରେ ଆମେ ଥିଲୁ ସେଇଠୁ ଏରାଉଣ୍ଡ 100 meter ହବ ଉପରକୁ ଯିବା ପାଇଁ। ତ ଏତେ ଜୋରରେ ଯେଉଁ ପବନ ହେଉଛି ତା'ର ତୁଳନା ହିଁ ନାହିଁ, କାରଣ କିଛି ବି ଦେଖନ୍ତୁ ଏଇଟା ପୁରା ଟଫ୍ ଫିଲ୍। ଏଠି ଗୁଡ଼ାଏ ଗୀତର ସୁଟିଂ ମଧ୍ୟ ହେଇଛି ଓଡ଼ିଆର, ଆପଣମାନେ ଯଦି ଦେଖିପାରୁଥିବେ ଅନୁଭବ କରିପାରୁଥିବେ, ଛୋଟ ଛୋଟ ଖଜୁରୀ ଗଛ ସାଙ୍ଗରେ ଏଇ ବୁଦା ସବୁ, ଏଇଟା ପୁରା ଦେଓମାଳିର ଟଫ୍। ହରଭାଇ ମନ ମଧ୍ୟ ମୁମେଣ୍ଟକୁ ଏନ୍ଜୟ କରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ ନିହାତି ଭାବରେ ଆପଣମାନେ, ଯଦି ଲୋକାଲ ପିଲା ହେଇଥିବେ ତ ଟେନସନ୍ କିଛି ନାହିଁ, ଯଦି ବାହାରୁ ଆମ ଡିଷ୍ଟ୍ରିକ୍ଟ ବାହାରୁ ଯଦି କି ଆସିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କୁ ଭିଡ଼ିଓରେ ମୁଁ କହିଛି, ଆପଣମାନେ ଆସିପାରିବେ। ଗୁଡ଼ାଏ ବାଟ ଅଛି, ସାଲୁର ଦେଇକି ଆସିପାରିବେ ଯଦି ଯେଉଁମାନେ ଭୁବନେଶ୍ୱର ଆଡ଼ରୁ ଆସୁଛନ୍ତି, ଯଦି ଆନ୍ଧ୍ର ବାଟ ଠିକ୍ଠାକ୍ ଅଛି ତ, ନଚେତ ଅଲଗା ମାଧ୍ୟମ ବି ଅଛି,
ଦର୍ଶନାର୍ଥୀ ବି ଏଇ ସମୟରେ ଦେଖନ୍ତୁ ଏତେ ପବନ ହେଲା ଗାଡ଼ିକୁ ସାଇଡ଼୍କୁ ପୁରା ନେଇଗଲା ପବନ, ତ ମୋର ମାନେ ମେନ୍ ରୋଡ଼୍ରୁ ସାଇଡ଼୍କୁ ମୁଁ ପୁରା ପଳେଇ ଆସିଥିଲି। ତ ଏଠି ଟିକେ ଲାଲୁ ଭାଇ ମୋତେ ହେଲ୍ପ କଲେ ଜାଣିପାରେ, ତ ଦେଖିପାରୁଥିବେ ମୁଁ ପୁରା ବାହାରକୁ ପଳେଇଛି। ଏଇଟା କେବଳ ପବନ ଦ୍ୱାରା ହିଁ ଯାହା ଯେତେ ଆପଣ ଫିଲ୍ କରୁଛି କେବଳ ପବନ ଦ୍ୱାରା ହିଁ ଗାଡ଼ିଟା ପୁରା ସାଇଡ଼୍କୁ ପଳେଇବି, ଟିକିଏ ସତର୍କ ରହିବି। ଲୋକମାନେ କହିବାରୁ ଯେ ରେଗୁଲାର ଭାବରେ ଏମିତି ଅଳ୍ପ ବହୁତ ପବନ ସେଠି ବନ୍ଧୁ। ବର୍ତ୍ତମାନ ଆମେ ପୁରା ଟପ୍କୁ ଆସି ପହଞ୍ଚିଲୁଣି, ଯେଉଁଟାକି ଦେଓମାଳି ପାହାଡ଼ କୁହାଯାଏ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରୁଥିବେ ପୁରା କୁହୁଡ଼ିରେ ଭରପୁର। ଆମେ ଯେଉଁ ପଏଣ୍ଟ ଭ୍ୟୁ ଦେଖାଯାଉଛି ଆମେ ପ୍ଲାନ୍ କରିଛୁ ସେଠି ଏଇ ଏନ୍ଭାରମେଣ୍ଟରେ ଖାଇବୁ, ଯେହେତୁ ଟାଇମ୍ ବି ଆସି ପହଞ୍ଚିଲାଣି। ତ ଏଇଠି ବଳିଆ ଆଣ୍ଡ ହର ଭାଇ ଆମକୁ ୱେଟ୍ କରିଥିଲେ, କିଛି ମୁମେଣ୍ଟରେ ଏନ୍ଜୟ କରୁଛନ୍ତି, ମୁମେଣ୍ଟକୁ ଏନ୍ଜୟ କରୁଛନ୍ତି ସେମାନେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ। ଦେଖନ୍ତୁ କି ନଜାରା ଆପଣଙ୍କୁ ଆଉ ମୁଁ କ'ଣ କହିବି। ସବୁ ଯଦି ପାଉଛନ୍ତି ଆପଣ ବି ଆସନ୍ତୁ, ବୁଲନ୍ତୁ, କିଛି ବି ଦେଖାଯାଉ ଦର୍ଶକ ବନ୍ଧୁ। ପୁରା କୁହୁଡ଼ି ଟଫ୍ ହିଲ୍, ଯେଉଁଟାକି ସବୁଠୁ ବଡ଼ ପର୍ବତ ଶୃଙ୍ଗ ଓଡ଼ିଶାର, ଆପଣମାନେ ଜାଣିଥିବେ ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଆମେ ଦେଓମାଳି ପାହାଡ଼ ଉପରେ ଅଛୁ, କିନ୍ତୁ ଆମେ ଯେଉଁ ରେଟ୍ରେ ପବନ ହେଉଛି ମାନେ ଏଇଟା ଅନ୍ବିଲିଭ୍। ଏନ୍ଜୟ କରନ୍ତୁ ଆପଣମାନେ ମନେକୁ, ଯଦି ଆପଣ ସମୟ ପାଉଛନ୍ତି ଆସନ୍ତୁ, କେବଳ ଏତିକି ଦେଖିବାକୁ ଚାହୁଁଛୁ, ଆଉ ଅଧିକ କିଛି କହିପାରିବୁନି। ମାନେ ଯେଉଁ ରେଟ୍ରେ ପବନ ହେଉଛି ତା'ର ମାନେ ହିସାବ ନାହିଁ, ମାନେ ଅଲଗା ହେଭେନ୍ ଆପଣମାନେ ଜୀବନ୍ତ ପାଇଛେ ସ୍ୱର୍ଗକୁ। ଥରେ ଖାଲି ଆସନ୍ତୁ। ଆଚ୍ଛା, ଯଦି ଆପଣ ଦେଖିବେ ଯଦି ପାଣିପାଗର ସୂଚନା ହିସାବରେ ଯଦି ବା ଅଛି କୋରାପୁଟରେ ଯଦି ସାଇକ୍ଲୋନ୍ କିମ୍ବା କିଛି ଅଛି ତେବେ ଆସନ୍ତୁ ଆପଣ, ତେବେ ଆସିଲେ ଯାଇକି ଏଇଭଳିଆ ସିଚୁଏସନ୍ ଆପଣ ଦେଖିପାରିବେ। ଦେଖିବେ କେଉଁଭଳିଆ ପବନ ତୁଷାରପାତ ଭଳିଆ ହେଉଛି, ଏଠି ଏଠି ବର୍ଷା ହେଉନି, ଏଠି ତୁଷାରପାତ ହେଉଛି। ଆପଣ ଦେଖନ୍ତୁ ପୁରା ଲାଇଫ୍ଟା ଦେଖନ୍ତୁ ଦେଖନ୍ତୁ ମାନେ ଏଇଭଳି ପରିସ୍ଥିତିରେ ଏଇଟା ଗୋଟେ ହିଲ୍ ଭ୍ୟୁ ଅଛି, ଯେଉଁଟାକି ଆପଣ ଆମେ ବର୍ତ୍ତମାନ ଦେଖୁଛୁ, କିଛି ବି ଦେଖାଯାଉ, କିଛି ବି ନାହିଁ, କିଛି ବି ନାହିଁ, ଟପ୍ ହିଲ୍। ଫାଇନାଲ ଦର୍ଶକ ବନ୍ଧୁ, ଆମେ ଦେଓମାଳି ପାହାଡ଼କୁ ପୁରା ବୁଲି ବର୍ତ୍ତମାନ ରିଟର୍ନ ହେଉଛୁ। ବାଟରେ କିଛି ଅଞ୍ଚଳବାସୀ ଦେଖାଯାଇଥିଲେ, କିଛି ଲୋକ, କିଛି ଭାଇନାମାନେ ଯାହାଙ୍କ ସାଙ୍ଗରେ କି ଚାଷବାସ ଉପରେ ଟିକେ ଲାଲୁ ଭାଇ ଆଲୋଚନା କରୁଛନ୍ତି। ଏଇଠି ଅଳ୍ପ ସମୟ ଆମେ ବିତେଇଥିଲୁ, ତା ସାଙ୍ଗରେ କିଛି ଫଟୋ ସୁଟ୍ ବି କରିଥିଲୁ, ଯାହାକି ଆପଣମାନେ ଫେସବୁକ୍ରେ ସେସବୁ ଫଟୋକୁ ପାଇବେ। ତ ଆଜି ପାଇଁ ଏତିକି, ଯଦି କିଛି ଭୁଲ ଥିବ କ୍ଷମା କରିଦେବେ, ଯେହେତୁ ଫାଷ୍ଟ ବ୍ଲଗ୍ ଥିଲା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ବୁଲିବା ପାଇଁ ଦେଓମାଳି, ଆପଣମାନେ ଷ୍ଟେ କରିପାରିବେ ଶିମିଳିଗୁଡ଼ାରେ କିମ୍ବା ସୁନାବେଡ଼ାରେ, ଆପଣଙ୍କ ପାଖ ହେବ, ସେଠି ବି ଆପଣ ହୋଟେଲ୍ ପାଇଯିବେ। ଆଉ ଖାଇବା ପାଇଁ ନିହାତି ଭାବରେ ଆପଣ ପ୍ରିପେୟାର କରିବାକୁ ପଡ଼ିବ ଶିମିଳିଗୁଡ଼ା ହିଁ। ନର୍ମାଲ ଯଦି ଖାନା ଆପଣ ଜଳଖିଆ ପାଇଯିବେ କୁନ୍ଦୁଲିରେ। ତ ଦର୍ଶକ ବନ୍ଧୁ, ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଏନ୍ଜୟ କରିଥାନ୍ତି, ଏମିତି ହିଁ ଦେଖୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ନମସ୍କାର।